ଗଣିତ ହାଟ ଚାଲିଛି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ? ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଏଇ ଯେଉଁ ଡିସେମ୍ବର 22 ତାରିଖ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଉଛି। ଏ ଅବସରରେ ଆମର ଶିଶୁମାନଙ୍କ ଭିତରେ ଗଣିତ ପ୍ରଶ୍ନମଞ୍ଚ, ଚାର୍ଟ ପ୍ରଦର୍ଶନ, ଗଣିତ ପ୍ରୟୋଗ ଆଉ ବିଭିନ୍ନ ଗଣିତଜ୍ଞ ଫଟୋଚିତ୍ର, ଓଲଟା ଗଣନା ଆଦି କାର୍ଯ୍ୟକ୍ରମ ଚାଲିଥିଲା। ତତ୍ସହିତ ଶିଶୁମାନଙ୍କ ଭିତରେ ଗୋଟେ ଗଣିତ ହାଟ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଶିଶୁମାନେ ପ୍ରତ୍ୟକ୍ଷ ଭାବରେ ଟଙ୍କା ପଇସା ଯେଉଁ ହିସାବ କାରବାର ସବୁ ଜାଣିପାରିବେ। ବେପାର କରିବା ଦ୍ୱାରା କେବେ ଲାଭ ହେଉଛି ବା କ୍ଷତି, ଲାଭ କ୍ଷତିର ହିସାବ ମଧ୍ୟ ଜାଣିପାରିବେ, ଟଙ୍କା ପଇସା ହିସାବ ମଧ୍ୟ ସବୁ ଜାଣିପାରିବେ। ଏଥିପାଇଁ ଏ ଆୟୋଜନ କରାଯାଇଛି। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଭାଗ ନେଇଛନ୍ତି, କେତେ ପରସେଣ୍ଟ ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି? ପ୍ରାୟ ଶତକଡ଼ା 95% ପିଲା ଆମର ଗଣିତ ହାଟରେ ସଫଳ ହେଇଛନ୍ତି। ଆଉ ଟିକେ ପରିବେଶ ଯେହେତୁ ସମୟର ଅଭାବ ରହିଛି, ଆଗାମୀ ଦିନରେ ଛୁଟି ରହିଯାଉଛି, ସେଥିପାଇଁ ତ ଶିଶୁମାନଙ୍କ ସଂଖ୍ୟା ଟିକେ ଅଳ୍ପ ଟିକେ କମିଯାଇଛି। ତଥାପି ଯେଉଁମାନେ ଆସିଛନ୍ତି ଆଗ୍ରହର ସହିତ, ତଥା ଅଭିଭାବକ, ଆମର ପାଖରେ ଥିବା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଶୁଭେଚ୍ଛୁ, ବିଭିନ୍ନ ପ୍ରକାର ମାଆମାନେ ମଧ୍ୟ, ମାତୃମଣ୍ଡଳୀ ସମସ୍ତେ ଆସି କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଶ୍ରଦ୍ଧାଞ୍ଜଳି କେଉଁ ପାତ୍ର। କ୍ଲାସ୍ରେ ପଢ଼ୁଛନ୍ତି? ଅଷ୍ଟମ ଶ୍ରେଣୀ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି? ଏଇଟା ଗଣିତ ହାଟ ଉପଲକ୍ଷେ ବିଦ୍ୟାଳୟରେ ଏକ ରଖାଯାଇଛି ପ୍ରୋଗ୍ରାମ। ତ ଏଥିରେ ଗଣିତ ହାଟ ପାଇଁ ସମସ୍ତ ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଆଣିଛନ୍ତି। ମୁଁ ବି ଆଣିଛି। କ'ଣ ଆଣିଛ? ମଟର ସୁପ୍। ଆଚ୍ଛା, କେମିତି କ'ଣ କାର୍ଯ୍ୟକ୍ରମ, ମାନେ କେମିତି କ'ଣ ତିଆରି କଲେ? ଘରେ ମାମା ପ୍ରସ୍ତୁତ କରନ୍ତି, ସେ ଦେଖିକି ମୁଁ ଆଣିଛି। ଆଜି କେତେ ଟଙ୍କାର ଜିନିଷ ତିଆରି କରି ଆଣିଥିଲେ? 500 ଟଙ୍କାର ଜିନିଷ। କିଛି ଲାଭ ବାହାରିଲାଣି? ଲାଭ ବାହାରିଛି। 700 ଟଙ୍କାର ଜିନିଷ ବିକ୍ରି ହେଇଛି, 200 300 ଟଙ୍କାର ଲାଭ ବାହାରିଛି। ପ୍ରିୟାଂଶୁ ବେହେରା। କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ଅଷ୍ଟମ କ୍ଲାସ୍। କ'ଣ ଏଇ ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଚାଲିଛି? ଆଜି ଆମର ଗଣିତ ମେଳା ଥିବାରୁ ଆମେ ନିଜ ନିଜ ଘରେ ଦହିବରା ବନେଇକିନା ଆଣିଲୁ। କ'ଣ କେମିତି ବେପାର, କେମିତି କ'ଣ ଦହିବରା କେମିତି ବନେଇଲେ, କ'ଣ କଲେ? ଦହିବରା ଆଗ ଦହି ବରାକୁ ଆଗ ଗରମ ପାଣି ଛାଣିଦେବ, ତାପରେ ତା ତରକାରୀ ଯେଉଁ ବରାକୁ ଦହି ପଞ୍ଚଭୂତ କରିକିନା ବରାରେ ତା ଦେହରୁ ତରକାରୀ ଆମେ ଘରେ କଲୁ। କେତେ ଟଙ୍କା ନାଁଟା? କାମିନୀ ପରମାଣିକ। ଆପଣ ଯେଉଁ ସ୍କୁଲକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଏ ପିଲାମାନଙ୍କ ମନରେ ଗୋଟେ ଖୁସି, ଆଗ୍ରହ ଯେ ଏଇଠି ଶିକ୍ଷା କିଛି ପାଇବେ ପିଲା, ଯେଉଁ ଶିଖିକି ଜାଣିବେ ଆଗକୁ କ'ଣ କରିପାରିବେ ସବୁ, କିଛି କିଛି ଉନ୍ନତି କରିବାର କିଛି ପ୍ରଣାଳୀ ବି ଶିଖାଯାଉଛି ଏଇ ଅନୁସାରେ। ଆଉ ଆନନ୍ଦ। ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି। ଏଇ ଯେଉଁ ଜିନିଷ ଆଣିଛନ୍ତି, ଏଥିରେ ଆପଣମାନେ ଯେତେବେଳେ ଗାର୍ଡ଼ିଆନ୍, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ, କାରଣ ପିଲାମାନେ ଏଇଥିରୁ ବି କିଛି କିଛି ମାନେ ନାହିଁ ଯେ ପିଲାମାନେ କାଲି ସକାଳେ ଭବିଷ୍ୟତରେ କିଛି ଚାକିରି ବାକିରି ବି କରିପାରିବେ। ଏଇଥିରୁ ବି କିଛି ତ ଜାଣିବାରେ ବି କିଛି ଉନ୍ନତି ବି କରିପାରିବେ ଆଗକୁ ଗଲେ ନା, କିଛି କିଛି ଶିକ୍ଷା ପାଇପାରିବେ। ଯେ ସ୍କୁଲରେ ଏଇ ଯେଉଁ ନୀତି ଶିକ୍ଷା ଠିକ୍ ବାଟରେ ଯିବ ବୋଲି ଭାବୁଛନ୍ତି? ହଁ, ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବି। ଭଲ ଶିକ୍ଷା ବି ଦେଉଛନ୍ତି ପିଲାମାନଙ୍କୁ, ଭଲ ଲାଗୁଛି। ଆଉ ସସ୍ମିତା ସାହୁ। ଆପଣ ଏଇ ଯେଉଁ ସ୍କୁଲକୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ? ଆଜି ବିଶ୍ୱ ଗଣିତ ଦିବସ ଅଛି। ଡିସେମ୍ବର 22 ଗଣିତ ଦିବସ ବିଦ୍ୟାଳୟରେ କରାଯାଉଛି, ସେଥିପାଇଁ ଆସିଥିଲି। ଆଚ୍ଛା, ଆପଣ ପୁଅ ଏଥିରେ ଭାଗ ନେଇଛି? ଆଜ୍ଞା। କ'ଣ କାର୍ଯ୍ୟକ୍ରମ ଥିଲା? କାର୍ଯ୍ୟକ୍ରମ ସେ ବ୍ରେଡ଼ ଚପ୍, ଆଳୁ ଚପ୍, କୋବି ପକୋଡ଼ା, ପାମ୍ପଡ଼ ବିକ୍ରି କରି ଆଣିଥିଲା। ବିଦ୍ୟାଳୟରେ ଏଇ ଯେଉଁ ଗଣିତ ମେଳା ହେଇଛି, ଏଥିରେ ଆପଣମାନେ ଭାବୁଛନ୍ତି ଆପଣ ପିଲା ଏଥିରେ ସଫଳ କିଛି ହୋଇପାରିବ? ହଁ, ସଫଳ। ସେ ଯେତେ ଗୁରୁଜୀ ଗୁରୁମା ଆସିକି ପଚାରୁଛନ୍ତି, ପୁଅ 300 ଟଙ୍କା ଇନଭେଷ୍ଟ କରିଥିଲା, ମାନେ ଦେଇଥିଲା, କରିଥିଲା, ତାର 500 ଟଙ୍କା ବିକ୍ରି ହେଇସାରିଲାଣି। ତାକୁ ଗୁରୁମା ପଚାରିଲେ ଯେ କେତେ ଟଙ୍କା ଲାଭ କଲୁ? ସେ କହିଲା 200 ଟଙ୍କା। ସେମିତି ତ 200 ଟଙ୍କା ନୁହେଁ, ଶତକଡ଼ା ଲାଭ କେତେ କଲୁ? ସେ କହିଲା ମୋତେ ପଢ଼ା ହେଇନି। ସେ କହିଲା ଗୁରୁମା ଟାସ୍କ ଦେଇଛନ୍ତି, ତୁମେ ଘରେ କରିକି ଗଣିତ ଟିଚରକୁ ପଚାରିକି କରିକି ଆଣିବ। ଏଇଥିରେ ପିଲା ସେତିକି ବୁଝିବା ହେଲା, ହିସାବ କିତାବ କିଛି ଜାଣିପାରୁଛନ୍ତି। ସ୍କୁଲର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଖୁସି ଅଛନ୍ତି? ବହୁତ ଖୁସି। ପ୍ରିୟଦର୍ଶିନୀ ସାହୁ। ଆଜି ଯେଉଁ ତମର ଯେଉଁ ମେଳା ଚାଲିଛି, କ'ଣ ମେଳା ଚାଲିଛି? ଆମର ଗଣିତ ମେଳା, ଗଣିତ ହାଟ ଚାଲିଛି। କ'ଣ ଆଜି କରିଛ? ପ୍ଲେଟ୍ ଗୁପଚୁପ୍। କେତେ ଟଙ୍କାର ଗୁପଚୁପ୍ ଆଣିଥିଲେ? 300 ଟଙ୍କାର। କେତେ ବିକ୍ରି ହେଲାଣି? ଆଉ 350 ଭଳିଆ ହେଲାଣି। କେତେ ଟଙ୍କା ଲାଭ କଲ ଆଜି? 50 ଟଙ୍କା।